ଅଧିଷ୍ଠିତ ମା ଶାରଳାଙ୍କ ପାଖରେ ପ୍ରାର୍ଥନା କରିବି ଏବଂ ମା ତାରିଣୀଙ୍କ ପାଖରେ ପ୍ରାର୍ଥନା କରିବି, ବାବା ଗୋରେଖନାଥ ପାଖରେ ପ୍ରାର୍ଥନା କରିବି। ଆଜି ଚେରିତଳ ବାଲିଯାତ୍ରା ତା'ର 23 ବର୍ଷରେ ପଦାର୍ପଣ କରିଛି ଏବଂ ଆଜି ଆମେ ଭୂମି ପୂଜନ କଲୁ। ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କର ସହଯୋଗ ମୁଁ କାମନା କରୁଛି ଏବଂ ଆମର ବିଜୁ ଜନତା ଦଳର କର୍ମୀମାନେ, ନେତାମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ଏଠି ଦଳଗତ ନିର୍ବିଶେଷରେ ସର୍ବଦଳୀୟ କର୍ମୀମାନେ ଅଛନ୍ତି, ଉପସ୍ଥିତ ଅଛନ୍ତି ଏବଂ ଭୂମି ପୂଜନ ବହୁତ ଭଲ ଭାବେ ହେଲା। ସମସ୍ତଙ୍କର ଆଶୀର୍ବାଦ ନେଲୁ ଏବଂ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ଯେମିତି ଆମର ଏ ବର୍ଷର ଚେରିତଳ ବାଲିଯାତ୍ରା ଟିକେ ବହୁତ ଉଚ୍ଚମାନର ହେଉ, ସକ୍ସେସ୍ ହେଉ ଏବଂ ସମସ୍ତଙ୍କର ଭଲ ପାଇବା, ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ସାଧାରଣ ଜନତାଙ୍କର ଭଲ ପାଇବା, ସମସ୍ତଙ୍କର ସହଯୋଗ, ସହାନୁଭୂତି। ଏବଂ ଏଠି ଗୋଟିଏ କଥା ମୁଁ ପ୍ରଥମରୁ କହିଛି, ଆଜି ପର୍ଯ୍ୟନ୍ତ ବି କହୁଛି ଯେ ଏଇଟା ହେଉଛି ଆମର ପ୍ରୋଗ୍ରାମ୍। ଆମେ ସମସ୍ତେ ମିଳିମିଶି କାମ କରିବା ଏବଂ ଆମେ ସକ୍ସେସ୍ କରିବା। ଏଇଟା କାହାର ବ୍ୟକ୍ତିଗତ କାମ ନୁହଁ। ତେଣୁ ସମସ୍ତଙ୍କୁ ମୁଁ ଏଇ ମିଡ଼ିଆ ମାଧ୍ୟମରେ ମୁଁ ଆହ୍ୱାନ କରିବି, ସମସ୍ତେ ଆସନ୍ତୁ, ସାମିଲ ହୁଅନ୍ତୁ ଏବଂ ଚେରିତଳ ବାଲିଯାତ୍ରାକୁ ସାଫଲ୍ୟମଣ୍ଡିତ କର। 7 ଦିନ ଧରି ପ୍ରୋଗ୍ରାମ୍, 15ରୁ 20 ପର୍ଯ୍ୟନ୍ତ, 21 ପର୍ଯ୍ୟନ୍ତ ପ୍ରୋଗ୍ରାମ୍ ଚାଲିବ। ଏଇ ପ୍ରୋଗ୍ରାମ୍ ଭିତରେ ବିଭିନ୍ନ ଆମର ପ୍ରଥମେ ସଭା ସମିତି ହେବ। ବିଭିନ୍ନ ମନ୍ତ୍ରୀ, ନେତା ଏବଂ ସାହିତ୍ୟିକ, ବୈଜ୍ଞାନିକ ଏବଂ ରିନାଉଣ୍ଡ ପର୍ସନମାନଙ୍କୁ ନେଇକରି କରାଯିବ। ତାପରେ ପରେ ବିଭିନ୍ନ କଲଚରାଲ୍ ଆକ୍ଟିଭିଟିଜ୍ ଅଛି। ଆମେ ଚେଷ୍ଟା କରୁଛୁ ଏଥରକି ମଧ୍ୟ। ଧନ୍ୟବାଦ ଦେବି ମୋର ସାମ୍ବାଦିକ ବନ୍ଧୁମାନଙ୍କୁ। ସେମାନଙ୍କର ପ୍ରଚେଷ୍ଟାରେ ଆଜି କଳିଙ୍ଗ ଗଣନାଟ୍ୟ ବି ମଧ୍ୟ ଆରମ୍ଭ କରିବ 18 ତାରିଖ। 18, 19, 20, 21, 4 ଦିନ ବି ମଧ୍ୟ ରହିବ। ତେଣୁ ତା ସହିତ ଭଲ ଭଲ ମେଲୋଡ଼ିକୁ ମଧ୍ୟ ଆୟୋଜନ କରାଯାଇଛି। ବିଭିନ୍ନ ଆରମ୍ଭ କରି ବିଭିନ୍ନ ପ୍ରକାର କଲଚରାଲ୍ ପ୍ରୋଗ୍ରାମ୍ ଆୟୋଜନ କରାଯାଇଛି। ଏଥର ନିଶ୍ଚିତ ରୂପେ ଭଲ ହେବ ବୋଲି ଆଶା କରୁଛି।